ଟୁକୁ ଭଉଣୀ गोटे गीत गाइबे बिलुआ नना गीत गाओ। ପିଲୁଆନନାକୁ ହୋଇଛି ଜ୍ୱର କାକି ଡାକି ଗଲା ପଶୁ ଡାକ୍ତର ଡାକ୍ତର ତାକୁ ଦେଖିଲେ ଯାଇ ବିଲୁଆନନା ତ ଯାଇଛି ଶୋଇ ତାଙ୍କ ଶାଶୀ ସବୁ ଦେଖିଲା ଆସି କଲେ ସେବା ତାର ପାଖରେ ବସି ଜ୍ୱରରେ ଥରୁଛି କାର ଦେହଟି ତୋଇଟେ ମୁଣ୍ଡ ଲଗାଇ ପଟି କେତେକ ଔଷଧ ପୁଡ଼ିଆ ଦେଇ କେମିତି ଖାଇବ ଦେଲେ ବଟାଇ ବିଲୁଆନନାକୁ ଜ୍ୱର ହୋଇଲା ଅସନା ପାଣିକୁ ପିଇ ନଥିଲୁ ସେଇଦିନ କୋକି ଫଟାଇ ଛାଣି ବିଲୁଆନନାକୁ ଦେଉଛି ପାଣି ଛାଡ଼ିଗଲା ଏବେ ନନାର ଜ୍ୱର ଖୁସିରେ ନାଚିଲା ଷାଠି ମେଳର ଜଳେ ପଳାଇଲା ନନାକୁ ଛାଡ଼ି ଖୁସି ମେଳେ ନନା ମାରିରେ ତାଳି। कौन बुझले गीतर आमे कौन बुझले सबुबले पानी को फुटाई छाणी पीबा पीले आमर केबे देह खराब हेब नाही। हौ धन्यवाद टुकु भौणी ताली मारिबा।